ଆଜି ସକାଳୁ ସକାଳୁ ନିଦ ଭାଙ୍ଗିବା ପୂର୍ବରୁ ଟେଙ୍ଗଙ୍କର ପସନ୍ଦ ଥିଲା ମୁଗରେ ପିଠଉ। ସେଥିଲାଗି ସକାଳୁ ସକାଳୁ ମୁଁ ମୁଗକୁ ଭଲକି ଧୋଇକି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସହ ତାକୁ ମିକ୍ସ କରିକି ବାଟିଦେଲି। ଜିରା ଟିକେ ପକାଇ ବାଟି ସାରିବା ପରେ ପ୍ରସ୍ତୁତ କରିବାକୁ ଆରମ୍ଭ କଲି ମୁଗ ପିଠଉ। ଚାଲନ୍ତୁ ଦେଖିବା ମୁଗ ପିଠଉ କେମିତି ଲାଗୁଛି, କ'ଣ ନାହିଁ। ସକାଳୁ ସକାଳୁ ପତିଦେବଙ୍କର ଅର୍ଡ଼ର ଯେ କିଛି ଗୋଟେ କ୍ରିସ୍ପି ଆଇଟମ୍ କର, ଯାହାକି ଟେଷ୍ଟ ଲାଗିବ, ଚାହା ସହିତ ବି ଖାଇହେବ। ସେଥିପାଇଁ ମୁଁ ସକାଳୁ ସକାଳୁ କ'ଣ କଲି ନା, ମୁଗକୁ କିଛି ଧୋଇଦେଲି। ଯେହେତୁ ସାବିତ୍ରୀ କାଲି ହେଇଥିଲା, ସାବିତ୍ରୀ ପାଇଁ ବଳିଥିଲା ମୁଗ କିଛି, ସେ ମୁଗକୁ ଭଲକି ଧୋଇ ସେଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଜିରା ଟିକେ ପକାଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ତାୱା ଟିକେ ଗରମ କରି, ତାୱା ଗରମ ହେଇଯାଇଥିଲା। ତାୱା ଗରମ ହେଲା ପରେ ମୁଁ କିଛି ସେ ସୋଦୁଅକୁ ନେଇ ଛୋଟ ଛୋଟ ପିସ୍ କରିବାକୁ